ଝିଅ, କେତେ ଦିନ ହେଇଗଲାଣି ଘରକୁ ଆସିନୁ, ଆସୁନୁ ଟିକେ ବୁଲିକି ଯିବୁ। ହଉ, ମୁଁ ଦେଖୁଛି, ମୁଁ ମୋ ଶାଶୁଙ୍କୁ କହିକି ଯିବି। ହଉ ତୁ ଶୁଣ, ତୋ ଶାଶୁ ଯଦି ମନା କରିବେ ତୁ ତାଙ୍କୁ ଫୋନ ଟା ଦବୁ, ମୁଁ ତାଙ୍କ ସହ କଥା ହେବି। ନାଇଁ ମା, ମୋ ଶାଶୁ ବହୁତ ଭଲ, ସେ ମତେ ଛାଡି ଦିଅନ୍ତି। ମା, ମୋ ମା ଦେହ ବହୁତ ଖରାପ, ସେ ମତେ ଫୋନ କରିକି ଡାକୁଛି, ମୁଁ ଟିକେ ଘରକୁ ଯାଇଥାନ୍ତି। ହଁ ହଁ, ମୋ ଝିଅ ଆସିବା କଥା ଶୁଣିଦେଲୁ ତ ତୋର ଏଇନା କେତେ ବାହାନା ବାହାରିବ। ନାଇଁ ମା, ମୋ ମା ଦେହ ସତରେ ଖରାପ। କଣ ହେଲା ମା? ଏଇ ତ ଭାଉଜ ତୁ ଆସିବା କଥା ଶୁଣିକି ତା ମାର କାଳେ ଦେହ ଖରାପ ହେଇଗଲା, ତା ମା କାଳେ ତାକୁ ଡାକୁଛି ବୋଲି କହିଲାଣି। ହଁ ତ ଭାଉଜ ତାଙ୍କ ଘରକୁ ଯାଆନ୍ତୁ। କାହିଁକି? ତୁ ଆସିଲେ ପୁଣି ଘରର ଏତେ ସାରା କାମ କିଏ କରିବ? ଶୁଣ ମା, ମୁଁ ଯଦି ତୋ ଘରକୁ ଗଲେ ତୋର ଏତେ ଅସୁବିଧା ହଉଛି ତାହେଲେ ମୋର ଯିବା ଦରକାର ନାହିଁ। ଆରେ ନାଇଁ ରେ ଝିଅ, ସେ କଥା ନୁହେଁ। ଶୁଣ ମା, ମୁଁ ଯେମିତି ତୋର ଗୋଟେ ଝିଅ, ଭାଉଜ ବି ତ କାହା ଘରର ଗୋଟେ ଝିଅ ନା। ମୁଁ ଗୋଟେ କଥା ବୁଝିପାରୁନି, ଝିଅ ଆଉ ବୋହୂ ଭିତରେ ପାର୍ଥକ୍ୟ କଣ ପାଇଁ? ଆଉ ତୋର ଏ କର୍ମ ପାଇଁ ଦିନେ ନା ଦିନେ ତା ଫଳ ନିଶ୍ଚୟ ପାଇବୁ। ବୋହୂକୁ ପର ଝିଅ ନୁହଁ, ନିଜ ଝିଅ ବୋଲି ଭାବନ୍ତୁ।